ଜନତା କର୍ଫ୍ୟୁ ଦେଶର ବଡ ଅଭିଯାନ ନିଜ ପାଇଁ ଦେଶ ପାଇଁ ବଞ୍ଚିବାର ଏକ ଆବାହନ ଆସ ସାମିଲ ହେବା ଆସ ସାମିଲ ହେବା ବାଇଶ ତାରିଖ ରବିବାର ସକାଳ 7ଟାରୁ ରାତି 9ଟା ଯାଏ ନିଜ ଘରେ ରହିବା ପ୍ରଧାନମନ୍ତ୍ରୀଙ୍କ କରୋନା ଯୁଦ୍ଧକୁ ଭାରତୀୟ ଭାବେ ଆଗେଇ ନେବା ପ୍ରଧାନମନ୍ତ୍ରୀଙ୍କ କରୋନା ଯୁଦ୍ଧକୁ ଭାରତୀୟ ଭାବେ ଆଗେଇ ନେବା ଜୟ ହିନ୍ଦ ଜୟ ହିନ୍ଦ ଜୟ ହିନ୍ଦ। ନମସ୍କାର, ମୁଁ ପ୍ରଶାନ୍ତ ପାଢ଼ୀ। ପ୍ରଧାନମନ୍ତ୍ରୀଙ୍କ କରୋନା ବିରୁଦ୍ଧରେ ଜନତା କର୍ଫ୍ୟୁ କାର୍ଯ୍ୟକ୍ରମକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି, ହୃଦୟପୂର୍ବକ ସମର୍ଥନ କରୁଛି। ଆସନ୍ତୁ, ଆପଣମାନେ ବି ସମର୍ଥନ କରନ୍ତୁ ଏବଂ ଏ ଜାତୀୟ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।